ଏଥୁ ଅନନ୍ତରେ ପୁଣି ନାରଦ ମହର୍ଷି ବ୍ରହ୍ମାଙ୍କ ପାଦରେ ନମି ବିନୟରେ ଭାସି ବୋଲନ୍ତି ଯେ ସାବଧାନେ ଶୁଣ ପିତାମହ, ନୃସିଂହଗଣ ନାମ କି ରୂପେ ହେଲା କହ। ଏତେକ ନୃସିଂହଗଣ କଲେ ପ୍ରଭୁ ଜାତ ସଭାରେ ଶୁଣିନ ଆମ୍ଭେ ହେବୁ ସର୍ବେମୁକ୍ତ। ଗୋଟିଏ ନାମ ଶୁଣିଲେ କୋଟି ପାପ ଯିବ, ଶୁଣିଥିଲେ ତୁମ୍ଭ ମୁଖୁ ଭ୍ରାନ୍ତି ନ ରହିବ। ତାହା ଶୁଣିନ ବିଧାତା ବୋଇଲେ ଉତ୍ତମ, କହିବା ଥୋକେ ନୃସିଂହଗଣଙ୍କର ନାମ ଅଭୟ ନରସିଂହ, ଆଉ ବୀର ନରସିଂହ, ବିକରାଳ ନରସିଂହ, ବିକଟ ନରସିଂହ, କୁରାଳ ନରସିଂହ, ଯେ ବିରାଜ ନୃସିଂହ, ବିହଳ ନୃସିଂହ, ପୁଣି ଭୀଷଣ ନୃସିଂହ, ଭୈରବ ନୃସିଂହ, ବରାହ ନୃସିଂହ, ବୀରବେତାଳ ନୃସିଂହ, ବିକଳ ନୃସିଂହ, କରାଳ ନୃସିଂହ, ଯେ ନିରାଳ ନୃସିଂହ, ବିଦାରିଣ ନୃସିଂହ, ଦାରୁଣ ନୃସିଂହ, ଭୀଷଣ ନୃସିଂହ, ମହାରଶ୍ମୀ ନୃସିଂହ, ଶାନ୍ତି ନୃସିଂହ, ଆଉ ଭଦ୍ର ନୃସିଂହ, ସୁହୃଦ ନୃସିଂହ, ପୁଣି ସୁତ ନୃସିଂହ, ଅଘଟ ନରସିଂହ, ବୁଝେ ଉଦ୍ଗତ ନୃସିଂହ, ବୀର ବେତାଳ ନୃସିଂହ, ବିକଳ ନୃସିଂହ, କରାଳ ନୃସିଂହ, ଯେ ନିରାଳ ନୃସିଂହ, ବିଦାରଣ ନୃସିଂହ, ଦାରୁଣ ନୃସିଂହ, ଭୀଷଣ ନୃସିଂହ, ମହାରଶ୍ମୀ ନୃସିଂହ, ଶାନ୍ତି ନୃସିଂହ, ଆଉ ଭଦ୍ର ନୃସିଂହ, ସୁହୃଦ ନୃସିଂହ, ପୁଣି ସୁହୃତ ନୃସିଂହ, ଅଘଟ ନୃସିଂହ, ଯେ ଉଦ୍ଗଟ ନୃସିଂହ, ସୁଘଟ ନୃସିଂହ, ପୁଣି ବିନୟ ନୃସିଂହ, ସୁଭଦ୍ର ନୃସିଂହ, ପୁଣି ବିଜୟ ନୃସିଂହ, ଅଜୟ ନୃସିଂହ, ଶ୍ରୀ ସିଦ୍ଧ ନୃସିଂହ, ସାଧନ ନୃସିଂହ, ଶ୍ରୀ ଲକ୍ଷ୍ମୀ ନରସିଂହ, ମହତ ନରସିଂହ, ଯେ ପରମ ନୃସିଂହ, ଯତ୍ ଜାମି ତତ୍ ନୃସିଂହ, ନମସ୍ତେ ଶ୍ରୀ ନାରାୟଣ ପୁନଃ ନୃସିଂହ, ନମସ୍ତେ ଶ୍ରୀ ନାରାୟଣ ରୁଦ୍ର ନୃସିଂହ, ନମ ନମ ଭୀଷଣ ହେ ଭଦ୍ର ନୃସିଂହ, ନମ ନମସ୍ତେ କାଳାଗ୍ନି ରୁଦ୍ର ନୃସିଂହ, ନମ ନମ ଯେ ଜ୍ୱଳନ୍ତ ନେତ୍ର ନରସିଂହ, ନମ ନମ ବ୍ରହ୍ମତତ୍ତ୍ୱ ଭୂତ ନରସିଂହ, ନମ ନମ ନିର୍ଜିତ ଯେ ବାଳ ନୃସିଂହ, ନମ ନମ କର୍ପିତ ହେ କାଳ ନୃସିଂହ, ନମ ନମସ୍ତେ କାମଦ କାଳ ଶ୍ରୀ ନୃସିଂହ, ନମ ନମସ୍ତେ କାଳାଗ୍ନି ରୁଦ୍ର ନରସିଂହ, ନମସ୍ତେ ନମସ୍ତେ ଜୟ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ। ଶୁଣ ହେ ବାବୁ ନାରଦ ବିଧାତା କହନ୍ତି, ଏ ରୂପେ ନୃସିଂହଗଣ ହେଲେ ଉତ୍ପତ୍ତି, ଏହାଙ୍କୁ ଯେ ପ୍ରାଣୀ ସଦା ସ୍ମରଣ କରିବେ, ଧର୍ମାର୍ଥ ନାମ ମୁଖ୍ୟକୁ ନିଶ୍ଚୟ ଲଭିବେ, ଯଶ ଶ୍ରୀ ଆୟୁଷ ଯେ ବଢ଼ିବ, ତାହାର ମନମାଂସା ସିଦ୍ଧ ଫଳ ଲଭିବ, ଯେ ନର ଇହ ଲୋକରେ ଭକତି ଅନ୍ତେ ମୁଖ୍ୟ ଗତି, ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି, ଗ୍ରହଙ୍କ ରିଷ୍ଟ ପୀଡ଼ା ନ ଲାଗିବ କାୟ, ଜଳ ସ୍ଥଳ ଅନଳରେ ହୋଇବ ନିର୍ଭୟ, ପିଶାଚ ଡାକିନୀ ଭୂତ ପ୍ରେତ ଦୁଷ୍ଟଗଣ, ନୃସିଂହ ସ୍ମରଣ ହୁଏ ସର୍ବନିବାରଣ, ଯେତେକ ନୃସିଂହ ନର ସିଂହ କଲେ ଜାତ, ଯେବଳ ନର ଏହାକୁ ପଢ଼ିବେ ସତତ, ଏଭବ ସାଗରୁ ସେହି ନିଶ୍ଚୟ ହେବ ପାର, ପଦ୍ମପତ୍ରେ ପଡ଼ି ଯେହେଁ ନଲା ଗଇନୀର, ଅସ୍ତ୍ରରେ ଅଭେଦ ହୁଏ ଯୁଦ୍ଧ କରେ ଜୟା, ମୋର ବିପଦେ ତାହାଙ୍କୁ ନୃସିଂହ ସହାୟ, ନୃସିଂହ ସୁମରିରେ ଯେ ଖଣ୍ଡେ ନାନା ଦୋଷ, ଚୋର ବ୍ୟାଘ୍ର ସର୍ପାଘାତ ସର୍ବ ହୁଏ ଧ୍ୱଂସ, ଅପୁତ୍ର ପୁତ୍ରବନ୍ଧ ଯେ ଧନୀ ଦୁଃଖୀ ଧନୀ ହୋଇ, ସନ୍ଧ୍ୟାରେ ସମରିଲେ ସର୍ବରିଷ୍ଟ ପାଇ, କେବଳ ଭକ୍ତିଭାବରେ ଭଜିବ ବ୍ରହ୍ମଙ୍କୁ, ହୃଦୟରେ ଧ୍ୟାନ କରି ଚିନ୍ତିବ ଚିନ୍ତିବ ତାହାକୁ, ସମତା ବୁଦ୍ଧିରେ ସର୍ବ ଜୀବାତ୍ମାରେ ଦୟା, ସତ୍ୟ ରହିଥିବ ସଦା ହୀଣ ନିର୍ମାୟା, ଶୁଚିମନ୍ତ ହୋଇ ଭଜୁଥିବ ଶୁଦ୍ଧ ଚିତ୍ତେ, ମନମାଂସା ଫଳ ତାକୁ ହେବ ପରାବତେ, ବଜ୍ର ଠାରୁ ଆଣ୍ଟ ଜାଣ ହେବ ଯେ ତାର କାଏ, ଗ୍ରହ ରୋଗ ନ ପିଡ଼ିବ ଶିବ ସର୍ବଭୟେ, ସଲିଳରେ ନ ବୁଡ଼ିବ ଖର୍ଗେ ନ ଛିଡ଼ିବ, ପବନେ ନ ଉଡ଼ିବ ଅଗ୍ନିରେ ନ ପଡ଼ିବ, ଧନ ଜନ ପରମାୟୁ ବୁଦ୍ଧି ହେବ ତାର, ଶ୍ରୀ ନୃସିଂହ ଶରଣ ମୁଁ ଅଟେ ନିରନ୍ତର, ଅଟଇ ଅଜ୍ଞାନୀ ମୁହିଁ ଅଟେ ସଦା ମୂର୍ଖ, ଜଣାଇଲି ନୃସିଂହଙ୍କୁ ବସି ପାଞ୍ଚ ପକ୍ଷ, ଭଜିଲି ଅହରାତ୍ରରେ ନିମିଷେ ନ ଛାଡ଼ି, ବହଇ ଯେତେ ନିଶ୍ୱାସ ସେତେ ମନ୍ତ୍ର ପଡ଼ି, ଏକ ଇଶ ସହସ୍ର ଛତିଶ ଭଜେ ନୀତି, ଏତେ ମୋତେ ଦୟା କଲେ ନରସିଂହ ମୋତି, ତେଣୁ ଏହି ପଦଛନ୍ଦି ବାନ୍ଧେ ପୁରାଣରୁ, ନୃସିଂହଗଣଙ୍କ ନାମ ଲେଖିଲି ତାଙ୍କରି ଦୟାରୁ। ଜୟ ନୃସିଂହ ପ୍ରଭୁ।